କିଏ ମାଉସୀ ନା ଆଉ ମୁଁ ଝିଅ। ନା ଝିଅ ମୋ ମାଉସୀ ମୋ ମାଉସୀ ଡାକିଲେ କ'ଣ ଅସୁବିଧା ହବ? ନା ନା ଡାକିପାରିବି ମାଉସୀ? ହଁ ଆଉ ମାଉସୀ ତମ ନାଁ? ସ୍ୱାଗତିକା ମୁର୍ମୁ। ସ୍ୱାଗତିକା ଗୁରୁ କୋଉଠୁ ଆସିଛ? ମୁର୍ମୁ ଜଳେଶ୍ୱର। ଜଳେଶ୍ୱରରୁ ଆସିଛ? ଜଳେଶ୍ୱର। ଆରେ ବା ଜଳେଶ୍ୱର ଘର ବାଲେଶ୍ୱର ଅଛି। ଜଳେଶ୍ୱର ଘର କୋଉ କ୍ଲାସରେ ପଢୁଛ? 5 5ରେ ପାଠ ପଢିଲଣି ମାଉସୀ ତମେ? ମାଲୋ ବାକି ତ ଏଇ ସାର୍ ପଚାରିବେ। ଆଉ ବାକି ନାହିଁ କିଛି ପଚାରେ ଖାଲି ବାକି ଅଛି ଗୀତ କୋଉ ଗୀତ କ'ଣ ଗାଇବ? କୋଉ ଗୀତ ଗାଇବି ମା? ଦୀନବନ୍ଧୁ ଏହି ଓଳି ଶ୍ରୀ ଛାମୁରେ। କାହିଁକି ଏତେ ପିଲାଦିନୁ ଏତେ କଷ୍ଟ ଗୀତ ଏତେ ଭାରି ଭାରି ଗୀତ ଆଉ କିଛି ଲାଇଟ୍ ଗୀତ କିଛି ହାଲକା ଗୀତ ନାହିଁ ହଁ ଅଛି। କ'ଣ ଗୁହାରି ଶୁଣେ ଭଗବାନ। ହଁ ଗାଉ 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 ଗୋଟେ ପିଲା କଣ୍ଠରେ ଏତେ ଭାରି ଭାରି ଗୀତ ଶୁଣିବାକୁ ଇଚ୍ଛା ହଉନି ଟିକେ ଚୁଲବୁଲି ଗୀତ ବଜାଅ ଟିକେ। ସ୍ୱାଗତିକା ଆଜ୍ଞା ସେଠି କିଏ ଅଛନ୍ତି ତମର ସେଠି ବସିଛନ୍ତି କିଏ ଦେଖିଲ? ମାମା। ମାମା ଆଚ୍ଛା ମାମାକୁ ନେଇକି ଆସିଛ ସାଙ୍ଗରେ? ହଁ ବାପା ବି ଆଇଛନ୍ତି। ବାପା ବି ଆସିଛନ୍ତି। ଆଚ୍ଛା ମାମା ଖାଲି ସକାଳେ କ'ଣ ବସିଛନ୍ତି। ଖାଇଛ? ସକାଳେ କହିବ ସକାଳେ କ'ଣ ଖାଇଛ? ରୁଟି ଆଉ ଘୁଗୁନି ତରକାରୀ। ରୁଟି ଆଉ ଘୁଗୁନି? ଆଚ୍ଛା ହଉ ଘୁଗୁନି ତମକୁ ବେଶୀ ଭଲ ଲାଗେ? ହଁ ହଁ ହଉ କଣଟା ଗାଇବା ଏଥର କଥା ଗୀତ ଗାଇଲ? ଶୁଣିବା ଆମେ। ତମେ କୋଉଟା ଏଇ ଯୋଉ ଦିଟା ଗୀତ ତମେ ଆମକୁ କହିଲ ତା ଭିତରୁ ତମକୁ କୋଉଟା ଭଲ ଲାଗେ ମାଉସୀ ଟିକେ ଗାଇବ? ଗୁହାରି ଶୁଣେ ଭଗବାନ। ଆଚ୍ଛା ହଉ ଗା। ଗୁହାରି ଶୁଣ ଭଗବାନ ବଧିର ହେଲ କି ନ ଶୁଣ ଗୁହାରି ଶୁଣ ଭଗବାନ ବଧିର ହେଲ କି ନ ଶୁଣ ଶୁଣ ଥରେ ମୋର ଜଣନ ଶୁଣ ଥରେ ମୋର ଜଣନ ବଧିର ହେଲ କି ନ ଶୁଣ ଗୁହାରି ଶୁଣ ଭଗବାନ ବଧିର ହେଲ କି ନ ଶୁଣ ଅନ୍ତରା ଟିକେ ଗାଇକି ଶୁଣା ଗାଅ। ଗଭୀର ଜଳରେ ଗଜଣା କଦେଲ ଚକ୍ର ପେଶୀ ଗ୍ରହ ନାସିଲେ ଆପଣ ଗହନ ବନରେ ହରିଣୀ ଡାକିଲା ଘର ବିପତ୍ତିରୁ କଲ ହିଁ ତରଣ ମୋ ପାଇକି ହେଲ ପାଷାଣ ଗୁହାରି ଶୁଣ ଭଗବାନ ବଧିର ହେଲ କି ନ ଶୁଣ। ଓକେ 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 ସ୍ୱାଗତିକା କ'ଣ ଗୀତା ମ୍ୟାମ୍ କ ମାଉସୀ? ନା ନା ମୋ ମାଉସୀ ଆଉ ମୁଁ ଜାଣିଥିଲି ମାଉସୀ ଦେଖିଲା ପରେ ମୁଁ ଜାଣିଥିଲି ମାଉସୀର ମାମାଙ୍କୁ କୁହ ଟିକେ ମାଇକ୍ ମାମା ଧରିବେ। ମାଇକ୍ ଧର। ପିଲାଦିନୁ ଆହୁରି ଆହୁରି କମ ବୟସରୁ ଗାଉଥିବ ବୋଧେ ସିଏ? ଆଜ୍ଞା ସାର୍ ପିଲାଦିନୁ ସେ ଆହୁରି ଆହୁରି କମ ବୟସରୁ କେତେ ବୟସରୁ ସେ ଗୀତ ଗାଉଛି? 4 ବର୍ଷ। 4 ବର୍ଷରୁ? ଆଜ୍ଞା କିଏ ମାନେ କାହାଠୁ ସେ ଶିଖୁଛନ୍ତି? ଆଜ୍ଞା କିଏ ଶିଖିବାକୁ କିଏ ମା ଶିଖଉଛନ୍ତି ତମକୁ? ତମ ଗୁରୁଶ୍ରୀ ମୁରଲୀ ମହାକୁଡ଼ ସାର୍। ଆଉ ତମକୁ ଆମେ କାର୍ଡ ଦେବୁ? ହଁ ହଁ ତମେ ବି ନମିତା ଅଗ୍ରୱାଲ ହବ? ହଁ ନମିତା ଅଗ୍ରୱାଲକୁ ଭଲ ଲାଗେ? ହଁ ସବୁ ଗୀତ ତାଙ୍କର ଉଠେଇଛ? ଆଚ୍ଛା ଆଉ ପର ମାନେ ଷ୍ଟେଜକୁ ଗଲେ ଦେଖିବା ଶୁଣିବା ତମଠୁ। ଦୌଡ଼ିକିରି ଆସ। ମାନେ ଯେତେ ପାର୍ଟିସିପେଣ୍ଟସ୍ ଏହା ଭିତରେ ଆମେ ଶୁଣିଲେ କିଛି କିଛି ସମ୍ଭାବନାରେ ଆମେ ନେଇଛେ ନିଶ୍ଚିତ ଭାବରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଏ ପିଲା ପାଖରେ ୟାର ଭଏସ୍ ମୋତେ ଟିକେ ମୋ କାନକୁ ଲାଗିଲା ଯେ ନାଇଁ ଏ ଭଏସ୍ଟା ଭଏସ୍ ଭଳିଆ ଅଛି ଆମର। ଏତେ ପୁରୁଣା ଗୀତ ହେଇକି ସେ ଚେଷ୍ଟା କରୁଥିଲା ତା ନିଜ ଭଏସ୍ରେ କ'ଣ ହେଇପାରୁଛି ସେଇଟା ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା। ବହୁତ ସୁନ୍ଦର ସରଳ ଭାବରେ ଗାଉଛି। ଭଗବାନ ଦେଇଛନ୍ତି ଯୋଉ ଇନବର୍ନ ଯୋଉ କଥାଟା ଆମେ ୟା ପୂର୍ବରୁ ଯେଉଁମାନେ ସବୁ ଆସିଛନ୍ତି ସେମାନେ ଶିଖିକି ଆସିଛନ୍ତି, ଇଚ୍ଛା ଆସିଛନ୍ତି, ଗ୍ଲାମର ଷ୍ଟକ୍ ହେଇକି ଆସିଛନ୍ତି। ଏକ୍ଜାକ୍ଟଲି ବଟ୍ ସି ଇଜ୍ ଗିଫ୍ଟେଡ୍। ସେ ଇନବର୍ନ ସେ କଷ୍ଟ କରି ଗାଇନି, ନାଇଁ ସିଏ ଦେଇଛନ୍ତି ଉପରବାଲା, ସିଏ ଦେଲା। ବାଇ ଡିଫଲ୍ଟ ଆଉ यही ମାନେ ये एक्चुअली नमिता मटेरियल। यस यस ये ही नमिता मटेरियल। नाइस कंग्रेचुलेशन स्वागतिका। थैंक यू। एडी चुईटे हेछ बट छोटो पैकेट बड़ धमाका करके आछछ ना। थैंक यू।
नर्वस लागिलानी बिल्कुल मु देखु तुम एते कॉन्फिडेंटली गाउथिलो हाँ। ओके ऑल द वेरी बेस्ट थैंक यू सिद्धार्थ टीवी आपणक टीवी परदारे देखिबा पाई आज ही निज केबल किंबा डीटीएच ऑपरेटर को कॉल करी मागंतु।